ନାଇଁ ଯେଉଁ ପାଖରେ ପ୍ରସଙ୍ଗକୁ ନେଇକରି ସେମାନେ ଇଏ ଆଚରଣ କଲେ, ସେ ପ୍ରସଙ୍ଗ ଏକ ଜାତୀୟ ପ୍ରସଙ୍ଗ ଏବଂ ରାଷ୍ଟ୍ରର ସୁରକ୍ଷା ସେଥିରେ ନିହିତ ଅଛି। 1962 ମସିହାରେ ଚୀନ ସାଙ୍ଗରେ ଯେଉଁ ପ୍ରଥମ ଥର ପାଇଁ ଯୁଦ୍ଧ ହୋଇଥିଲା, ସେ ସମୟରେ କେତେ ଜମି ଆମେ ହରେଇଛୁ, ଭାରତବର୍ଷ ହରିଛି, କଂଗ୍ରେସ ପାର୍ଟିକୁ ବି ଜଣା ଅଛି, ଇତିହାସରେ ଲିପିବଦ୍ଧ ଅଛି ସେଇଟା। କିନ୍ତୁ ଯଦି ଆପଣ ବିଗତ 8-10 ବର୍ଷରେ ଦେଖିବେ, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଯେତେ ଥର ଚାଇନା ସାଙ୍ଗରେ ଆମର ସୈନ୍ୟମାନଙ୍କ ସାଙ୍ଗରେ ଧସ୍ତାଧୁସ୍ତି ହେଇଛି କିମ୍ବା ଖରାପ ପରିସ୍ଥିତି ସୃଷ୍ଟି ହେଇଛି, ଏଲଓସିକୁ କ୍ରସ୍ କରିବା ପାଇଁ ଯେବେ ଯେବେ ଉଦ୍ୟମ କରିଛନ୍ତି, ଆମେ ତାଙ୍କୁ ଏଲଓସିରୁ ବାହାର ପର୍ଯ୍ୟନ୍ତ ତଡ଼ି ଦେଇଛୁ। ଡୋକଲାମରେ ଆମେ ବହୁତ ବଳିଦାନ ମଧ୍ୟ ଦେଲୁ, ଏବେ ଅରୁଣାଚଳ ପ୍ରଦେଶର ସୀମାରେ ମଧ୍ୟ ସେଭଳିଆ ହେଇଛି। ତେଣୁ ଯେତେବେଳେ ଭାରତ ସରକାର ଭାରତର ସୁରକ୍ଷା ପାଇଁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି, ଭାରତୀୟ ସେନା ବଳିଦାନ ଦେଉଛନ୍ତି ଭାରତର ଏକତା ଏବଂ ଅଖଣ୍ଡତାକୁ ଅକ୍ଷୁର୍ଣ୍ଣ ରହିବା ପାଇଁ, ସୀମାକୁ ବଳବତ୍ତର ରଖିବା ପାଇଁ, ଏଲଓସିକୁ ଜଗିବା ପାଇଁ, ସେ ସମୟରେ ଏଭଳିଆ ଆଚରଣ ମୋତେ ଲାଗୁଛି ଗୋଟେ କଂଗ୍ରେସ ପାର୍ଟି ଭଳିଆ ପୁରୁଣା ପାର୍ଟି ପାଇଁ ଆଦୌ ସମୀଚୀନ ନୁହଁ। ଅମିତ ଶାହ ମଧ୍ୟ ପ୍ରତିକ୍ରିୟାରେ କହିଲେ ଯେ ଚୀନରୁ ପଇସା ଆସିଥିଲା ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ, ସେଥିପାଇଁ ଆମେ ତାକୁ ବନ୍ଦ କରିଦେଲୁ। ଗୁଡ଼ିଏ ଗୁଡ଼ିଏ ଏନ୍ଜିଓ ଭାରତ ବର୍ଷରେ ଯେଉଁମାନେ ବିଦେଶୀ ଅର୍ଥ ଆଣୁଛନ୍ତି ଏବଂ ବିଦେଶୀ ଅର୍ଥର କୁ ବ୍ୟବହାର କରିକରି ରାଷ୍ଟ୍ର ବିରୋଧୀ କାମ କରୁଛନ୍ତି, ଏଇଭଳିଆ ଶହ ଶହ ଏନ୍ଜିଓକୁ ଅତୀତରେ ବ୍ୟାନ୍ କରାହେଇଥିଲା। ସେ କ୍ରମରେ ଆଉ ଗୋଟେ ଏଇଟା ଏନ୍ଜିଓ ସେ ପରିଧି ଭିତରକୁ ପଳେଇ ଆସିଲା। ଏବେ କଂଗ୍ରେସ ପାର୍ଟି କେତେ ପଇସା ଆଣିଥିଲା ଚାଇନାରୁ, କେଉଁ କାରଣ ପାଇଁ ଆଣିଥିଲା, ଗୋଟେ ଶତ୍ରୁ ରାଷ୍ଟ୍ରଠାରୁ ତାଙ୍କ ସମ୍ପର୍କ କ'ଣ ଥିଲା, ଏସବୁ ବିଷୟ କଂଗ୍ରେସ ପାର୍ଟିକୁ ତାର ଉତ୍ତର ଦେବାକୁ ପଡ଼ିବ।